শ্রী জগন্নাথ এক রহস্যময় দেবতা প্রভু অন্য দেবদেবী ঠার ভিন্ন শ্রী জগন্নাথ কৌশি গোষ্ঠী বা সম্প্রদায়ের সীমিত নুহ সে তো হচ্ছে সার্বজনীন ঠাকুর জগতরনাথ জগন্নাথ ভাবে প্রখ্যাত নমস্কার আপন মানে শুনে বিশিষ্ট লেখক সুকান্ত কিশোর মহানী পুস্তক নীলাদ্রিসঙ্ক লীলাখার দ্বিতীয় অধ্যায়। ଅଧ୍ୟାୟର ଶୀର୍ଷକ ହେଉଛି ଶ୍ରୀଜଗନ୍ନାଥଙ୍କ ଇତିବୃତ୍ତ ଆଦିମ କାଳରେ ଅନାର୍ଯ୍ୟ ଦ୍ୱାରା ପୂଜିତ ଠାକୁରଙ୍କ ଉପାସନା ଧାରାରେ ପୁନଶ୍ଚ ଆର୍ଯ୍ୟର ପୂଜାରେ ପ୍ରସନ୍ନ ହୋଇ ସେବକର ସେବ୍ୟ ପାଲଟନ୍ତି ଅତଏବ ମହାପ୍ରଭୁଙ୍କ ସୃଷ୍ଟିର ରହସ୍ୟ ଆବହମନ କାଳରୁ ମନୁଷ୍ୟର ଚେତନା ବଳୟକୁ ବିଶ୍ୱାସର ଆଲୋକରେ ଉଦ୍ଭାସିତ କରିଆସିଛି ଶ୍ରୀଜଗନ୍ନାଥ ଜଗତର ସ୍ରଷ୍ଟା ଓ କାରଣ ଅଟନ୍ତି তাঁর বহু পুরাতন নাম হল পুরুষোত্তম তদনুযায়ী ক্ষেত্রের নাম পুরুষোত্তম ক্ষেত্র যুগপরে যুগ বিতি চাল মহাপ্রভু অতীতর এযাবৎ বিদ্যমান সষ্টা বিনা সৃষ্টি কেবে সম্ভব নুহে সে সর্বদা ব্রহ্ম যে পূর্ণ ব্রহ্মঙ্ক শরীর জ্যোতি প্রত্যেক অবতারের উৎপত্তি এবং অবশেষের বিলয় শ্রী জগন্নাথ হচ্ছে বিশ্বর এবং यहाँ भक्त संस्कृति र श्रेष्ठत्व रक्षित से जगतर नाथ सत्ता जगन्मय श्री जगन्नाथ नामटी तर सारा विश्वले श्रेष्ठत्वर प्रकाश लभी पारिसिएँ अतयव जहगत जित ओ जह आयत ए त्रिकालनाथ हिँ श्री जगन्नाथ तेणु आवहमन कालरू किम्बदन्ती रूपे सृष्टिहो अधुना ସଭ୍ୟମାନଙ୍କର ବୌଦ୍ଧିକତା ସ୍ତରରେ ପ୍ରତିଷ୍ଠା ଲାଭ କରି ସମ୍ପ୍ରତି ମାନବ ସମାଜ ପାଇଁ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି ଶ୍ରୀଜଗନ୍ନାଥଙ୍କୁ ଭକ୍ତଟାକେ ବଡ଼ ଠାକୁର ସୁତରାଂ ତାଙ୍କ ପରିବେଶରେ ଥିବା ବସ୍ତୁ ବିଶେଷ ବଡ଼ ସମ୍ମାନର ଅଧିକାରୀ ଛପନ ପଉଟି ଭୋଗ ହେଉଛି ବଡ଼ ଭୋଗ ଧଣ୍ଡାମାଳର ଲମ୍ବ ବାର ହାତ ବଡ଼ ଧଣ୍ଡାମାଳ ବେଶକୁ ବଡ଼ସିଂହାର ବେଶ ଧର୍ମପତ୍ନୀର ସମ୍ମାନରେ ଅଧିଷ୍ଠିତ ଦେବୀ ଲକ୍ଷ୍ମୀ ହେଉଛନ୍ତି ମହାଲକ୍ଷ୍ମୀ ମନ୍ଦିରଠାରୁ ପ୍ରାଚୀର ପର୍ଯ୍ୟନ୍ତ ସମସ୍ତେ ଅନନ୍ୟ ନାମରେ ଉଦ୍ବୋଧିତ ଆମୂଳାନ୍ତ ଜଗନ୍ନାଥ ସଂସ୍କୃତିର ଏହା ହିଁ ଇତିବୃତ୍ତ ଇଦାନି ଶ୍ରୀଜଗନ୍ନାଥଙ୍କୁ ଅନେକ ଗବେଷକ ନିଜସ୍ୱ ଢଙ୍ଗରେ ଆଲୋଚନା କରି ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି କିନ୍ତୁ ରହସ୍ୟମୟ ଦେବତାଙ୍କ ଗୃଢ଼ତତ୍ଵକୁ ସର୍ବଜନ ଗ୍ରହଣଯୋଗ୍ୟ କରିବାରେ ସମର୍ଥ ହୋଇପାରି ନାହାନ୍ତି ଚକାଡ଼ଳାଙ୍କ ସମସ୍ତ ବୃତ୍ତାନ୍ତ ବୃତ୍ତ ପରି ଗୋଲ ଗୋଲକ ବିହାରୀଙ୍କ ଗୋଲକ ଧନ୍ଦାରେ ଉବୁଟୁବୁ ହେବା ସାର ହୁଏ ସେ ନା ଲକ୍ଷ୍ମଣ ରେଖା ଟାଣିବା ଏକ କାଠିକର ପାଠ ଶ୍ରୀଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ନେଇ ସବୁବେଳେ ଦ୍ୱନ୍ଦ୍ୱ କିଏ ବଡ଼ କିଏ ଅବତାର ଆଉ ପୁଣି କିଏ ଅବତାରୀ ଏହାର ସମାଧାନରେ ସୂତ୍ର ଖୋଜି ସେ କହେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି ଅତଏ ପଦଟିଏ ଶ୍ରୀଜଗନ୍ନାଥଙ୍କ ଶ୍ରେଷ୍ଠତ୍ୱ ନିର୍ଣ୍ଣୟ କରାଯାଇ ତାଙ୍କୁ ଅବତାରୀ ଭାବେ ସ୍ଥାନିତ କରାଯାଇଛି ଦୁଇ ଦେବତାଙ୍କ ମଧ୍ୟରେ ଶ୍ରୀଜଗନ୍ନାଥ ପୁରାତନ ତାଙ୍କ ଷୋଳ କଳାରୁ ଗୋଟିଏ କଳାକୁ ନେଇ କୃଷ୍ଣଙ୍କର ସୃଷ୍ଟି ସବୁଠାରୁ ବଡ଼ କଥା ହେଲା ଏ ବାବଦରେ ପ୍ରାମାଣିକ ସତ୍ୟ ନିରବ କିନ୍ତୁ କେତେକ ଟିକାକାରମାନେ ଶ୍ରୀକୃଷ୍ଣଙ୍କ ନାମ ସହିତ ଶ୍ରୀଜଗନ୍ନାଥଙ୍କର ଆରୋପ କରିଛନ୍ତି ଜଗନ୍ନାଥ ଦାସଙ୍କର ଚିତ୍ତ ଓଡ଼ିଆ ଭାଗବତରେ ରହିଛି তিনতিবা বা দেখি জগন্নাথ ঢাকি ঢাকিলে অনন্ত সেইপরি পুরাণের বর্ণনা রয়েছে কৃষ্ণস্থ ভগবান স্বয়ং অর্থাৎ কৃষ্ণ হি জগন্নাথ অতএব কৃষ্ণক মহাপ্রয়ণে তা অর্ধদগ্ধ শরীর সররে ভসাই দিয়ে যাই তাহা দারু রূপে বাঙ্কি মুহাণরে লাগিলা তাপরে বিশ্ববশু ইন্দ্রদ্যুম্নদন্তী সমস্ত অবগত ସବରଙ୍କ ପୂଜିତ ଦାରୁ ଦେବତା ଏକମାତ୍ର ଦେବତା ରୂପେ ପୂଜିତ ପରବର୍ତ୍ତୀ କାଳରେ ନୀଳାଚଳକୁ ଆସି ନୀଳମାଧବ ରୂପେ ପରିଚିତ ସେ କୃଷ୍ଣ ସେ ବିଷ୍ଣୁ ସେ ନୀଳମାଧବ ଦାରୁ ଦେବତାରେ ମାନବ ମାନବତ୍ୱ ଆରୋପିତ ହୋଇଛି ସେହି ସମୟରୁ ମାଧବ ନାମଟି ବୈଷ୍ଣବ ଧର୍ମ ସହିତ ସମ୍ପର୍କିତ ଲକ୍ଷ୍ମୀ ଓ ନାରାୟଣଙ୍କ କଳ୍ପନା ଯୁଗରୁ ଏ ନାମଟି ପ୍ରଚଳିତ ଓଡ଼ିଶାର ପ୍ରାମାଣିକ ଇତିହାସ ବସ୍ତୁତଃ କଳିଙ୍ଗ ଯୁଦ୍ଧ ଠାରୁ ହିଁ ଆରମ୍ଭ कथा विचार कले खिस्टपूर्व सप्तम शताब्दीले जैन धर्म ओडार मुख्य धर्म कलिङ जुद्धपर बौद्ध धर्मर प्रसार हु राजर्म पालटा कु समय जैन बौद्ध शाक्त औ ब्राह्मण वकास लिस्टीय चतुर्थ शताब्दी र शेषको ओडार माठर राजर अभ्युदय प्रभञ्जन वर्मनको आजति चारशाटि चारिश असी ख्रिष्टाब्दले ब्राह्मण म जागरण हुन्छ ପରବର୍ତ୍ତୀ ସମୟରେ ଶୈଳୋଦ୍ଭବ ରାଜବଂଶ ସମୟରୁ କାଳକ୍ରମିକ ଇତିହାସ ଅବଲୋକନ କରାଯାଇପାରେ ହୁଏନ୍ସାଙ୍ଗ ରାଜ୍ୟର ଧର୍ମବିଶ୍ୱାସ ବିଷୟରେ ଉଲ୍ଲେଖ କରିଛନ୍ତି ଓଡ଼ିଶାର ଦକ୍ଷିଣରେ ମହେନ୍ଦ୍ରଗିରି ସେଠାରେ ଶ୍ରୀଜଗନ୍ନାଥଙ୍କ ଆଦିମ ସ୍ୱରୂପ ବିଦ୍ୟମାନ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଆଦିମ ଯୁଗରୁ ଜଗନ୍ନାଥଙ୍କ ଆକୃତି ପ୍ରସ୍ତର ମୂର୍ତ୍ତିଟି ମହେନ୍ଦ୍ରଗିରିରେ ଆଦିବାସୀମାନେ ସ୍ଥାପନ କରି ତାଙ୍କୁ ଦେବତା ରୂପେ ପୂଜା କରୁଥିଲେ କିନ୍ତୁ କାଳକ୍ରମେ ଓଡ଼ିଶାର ଗଙ୍ଗ ଓ ଶୈଳୋଦ୍ଭବ ରାଜାମାନେ ତାଙ୍କର ରାଷ୍ଟ୍ର ଦେବତାରେ ପରିଣତ କରିଥାଇପାରନ୍ତି ଗଙ୍ଗରାଜାମାନେ ପୃଷ୍ଠପୋଷକତା କରୁଥିବାରୁ ସେହି ସବୁ ଧର୍ମପୀଠରେ ଗୋକର୍ଣ୍ଣେଶ୍ୱରଙ୍କ ଆରାଧନାର ଶୁଭାରମ୍ଭ କଲେ ବି ଆଦିବାସୀ ଦେବତାଙ୍କୁ ଗୁରୁତ୍ୱ ଦେଇଥିଲେ ଅତଏବ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଗଙ୍ଗରାଜମାନଙ୍କର ପ୍ରତିଷ୍ଠା ରହିଥିଲା ସୁରକ୍ଷିତ ଏ ବାବଦରେ ପଦ୍ମଶ୍ରୀ ସତ୍ୟନାରାୟଣ ମତାମତ ସହିତ ସହମତି ହୋଇ ତାଙ୍କର ରଚିତ ପୁସ୍ତକରେ ଲେଖିଛନ୍ତି ସେହିପରି ମନ୍ଦିର ଶ୍ରୀଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାଙ୍କର ବିଗ୍ରହ ଥିବା ମନ୍ଦିରଗୁଡ଼ିକ ମହେନ୍ଦ୍ରଗିରି ନିକଟବର୍ତ୍ତୀ ଜିରାଙ୍ଗ ସେରଙ୍ଗ ନରଣପୁର ଲହୁଣୀଗଡ଼ ନାରାୟଣପୁର ଗୁମ୍ମା রামগি আদিবাসী প্রধান নির্মিত স্থানগুল এপরি পদহীন শ্রী জগন্নাথ বিগ্রহ নির্মাণ করে প্রথমে শবরপল্লী মানক তা পরবর্তী যুগরে অর্থাৎ খ্রিস্টাব্দ অষ্টম শতাব্দীতে উৎকল সাম্রাজ্যের বৌদ্ধা মানে আধিপত্য বিস্তার কলে তাঙ্ক অধীনস্থ গঙ্গবংশীয় মহারাজা ইন্দ্রবর্মা नीचल क्षेत्रले श्री पुरुषोत्तम दार्ुविग्रह स्थापन गरिश्वास हे अष्टम शताब्दीहरू शैवमत तान्त्रिक मत अ शक्तिपूजा इत्यादि सम्मिश्रण एक नूतन भावारा सृष्टि हुआसिस सात धर्म र प्रभाव जगन्नाथको भैरव कुगला मन्दिर मध्यव बलिर प्रथा सृष्टि हुन्छ जहाँ पर्वर्ती समय वैष्णव धर्म र प्रभाव परिक्षितले बलिप्रथा सम्पूर्ण बलोप घटिना କାଳକ୍ରମେ ଦଶମ ଶତାବ୍ଦୀ ବେଳକୁ ଭୈରବ ଦେବତା ବିଷ୍ଣୁ ଦେବତାରେ ରୂପାନ୍ତରିତ ହୋଇସାରିଥିଲେ ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରାମୁଜ ନୀଳାଚଳରେ ଅବସ୍ଥାନ କରିବା ସମୟରେ ଶୈବ ଦେବତାଙ୍କୁ ବିଷ୍ଣୁ ପ୍ରତିମା କରିଥିଲେ ସେହି ସମୟରୁ ନୀଳାଚଳରେ ସ୍ମାର୍କ ପୂଜା ବନ୍ଦ କରାଯିବା ସହିତ ପାଞ୍ଚରାତ୍ର ପୂଜା ପଦ୍ଧତିର ଶୁଭାରମ୍ଭ କରାଯାଇଛି ଚୋଡ଼ଗଙ୍ଗାଦେବ ତାଙ୍କର ଅନୁରକ୍ତ ଭକ୍ତ ଥିଲେ ଏବଂ ସେ ଶ୍ରୀଜଗନ୍ନାଥଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ ମହୋଦଧି ତଟରେ ନୀଳାଚଳ ପାହାଡ଼ ଉପରେ ଶ୍ରୀମନ୍ଦିର ରୂପରେ ତାହା ଅଦ୍ୟାବଧି ସଗର୍ଭରେ ଦଣ୍ଡାୟମାନ ସେତେବେଳକୁ ବଳଭଦ୍ର ଓ ସୁଭଦ୍ରା ରତ୍ନସିଂହାସନକୁ ପୁରୁଷୋତ୍ୋତ୍ତମ ଶ୍ରୀ ସମ୍ପ୍ରଦାୟର ପ୍ରଭାବରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ରୂପେ କଳ୍ପିତ ହୋଇଥିଲେ ଏବେବି ରତ୍ନମଣ୍ଡପରେ ଲକ୍ଷ୍ମୀ ମୂର୍ତ୍ତିଟିଏ ରହି ପୂଜା ପାଉଛନ୍ତି ସେ ସମୟରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ଆଚାଣ୍ାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଥିଲା जाति प्रथा से समय समयहरू नला बौद्ध धर्म प्रभाव भाव विचार परवर्ती समय नरसिंहदेव तर बङ्गुद्धले पार्वत्य शबरमा उपयोग गरि मुसलमान शासक म तुच्छ हिंदू विरोधी युद्ध जुद्ध कौशलको कण्ड गरिपारिस असीम वीरत्व स्मृति सम्राट उल्लसित हुँदै सन्तोष विधान दुब्रह्मरूपक हस्तपदीन काठ काठमूर्ति ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଥିବା ସମ୍ଭବ ପୂର୍ବରୁ ଶ୍ରୀ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ତ୍ରିମୂର୍ତ୍ତି ପ୍ରତିଷ୍ଠା ହୋଇପାରିଥିଲେ ବି ସେମାନେ ରଥଯାତ୍ରାରେ ଭାଗ ନେଉନଥିବେ ପ୍ରସ୍ତର ଦେବ ବିଗ୍ରହଙ୍କୁ ତାଙ୍କ ଆସନରୁ ଉଠାଇ ନେଇ ରଥଯାତ୍ରାରେ ଭାଗ ନେବା ଧର୍ମବିରୋଧୀ अतय नरसिंहदेव प्रथमको समय आदिवासी सबर म श्री जगन्नाथ पूजा पद्धति तथा रथोत्सव सामल गराइ दैता पति महापत्र आख्यादी सेवक भावे अन्तर्भुक्त गराइला श्रीगुन्डिचा जात्रा र प्रथा त्रयोदश शताब्दी कम्बा तत्समयर घटना बोली परे श्री पूर्व पूर्वहरू त्रिमूर्ति सुदर्शन मिसै विभक्त कथा के उल्लेख नै কিন্তু বুদ্ধকর নেই ত্রিমূর্তির আভাস মিলে সেইপরি বৈষ্ণবীয় মতরে বাব সংকর্ষণ ও একনংসা কল্পনারু শ্রীজগন্নাথ বলভদ্র ও সুভদ্রা রূপে পরিগণিত হয়েছেন শ্রীজগন্নাথ নিজে বড়রাম ও সুভদ্রাঙ্ক ভাই ভাবরে সর্বজন বিদিত ଜଗନ୍ନାଥ ତ କୃଷ୍ଣଙ୍କ ସଦୃଶ୍ୟ ନୁହନ୍ତି ଶ୍ରୀଜଗନ୍ନାଥଙ୍କ ଗଠନ ଶାସ୍ତ୍ରାନୁଯାୟୀ କୃଷ୍ଣଙ୍କ ଗଠନ ସହିତ କୌଣସି ସାମଞ୍ଜସ୍ୟ ନାହିଁ ଅନ୍ୟପକ୍ଷରେ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିରର ଶିଳାଲିପିରେ ଖୋଦିତ ବଳରାମ ସୁଭଦ୍ରା ଓ କୃଷ୍ଣ ଥିଲେ ହେଁ ଜଗନ୍ନାଥଙ୍କ ନାମ ବିଚାର କରାଯାଇଛି ବସ୍ତୁତଃ ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଶ୍ରୀଜଗନ୍ନାଥ ତାଙ୍କ ସ୍ଥାନରେ ସୁରକ୍ଷିତ କେଉଁଠାରେ ସେ ଏକା ଦାରୁ ଦେବତା से सहीपरिसे केुषोत्तम केहीठी निजे लक्ष्मी नारायण सूर्य मन्दिर शिव दुर्गा सहित श्री जगन्नाथ शुक्लेश्वर तुर्णा माहाङ्गार से एक श्री जगन्नाथ अतय लीला लिडा रहस्यमय जन सूक्ष्मदर्शी साहित्य समालोचकको मतले बुढी आणी अड़ुआ तडुवा श्री जगन्नाथको अध्ययन कन् जुक्ति सिद्धान्त उपत नहोपारु मुक्ति निश्चित लाभ गरे